ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭଲରେ ଥିବେ। ରବି ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ହାସ୍ୟ ଅଭିନେତା ଥିଲେ, ଯିଏକି ଓଡ଼ିଆ ଚଳଚ୍ଚିତ୍ର, ଦୂରଦର୍ଶନ ଧାରାବାହିକ, ସିଡି ଫିଲ୍ମ ଏବଂ ମଞ୍ଚ ନାଟକରେ ଅଭିନୟ କରୁଥିଲେ। ଡିଡି ଓଡ଼ିଆରେ ପ୍ରସାରିତ କାର୍ଯ୍ୟକ୍ରମ ଗୋପାଳର ରହସ୍ୟରେ ସେ ଗୋପାଳ ଭାଣ୍ଡ ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। 1969 ମସିହାରେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଥିଲା ରାମାୟଣ। ତାଙ୍କର ଫିଲ୍ମ ମଧ୍ୟରୁ ଭାଇ ହେଲା ଭଗାରୀ, ସକଳ ତୀର୍ଥ ତୋ ଚରଣେ, ସୌଭାଗ୍ୟବତୀ, ଧଉଳି ଏକ୍ସପ୍ରେସ୍ ଏଭଳି ଅନେକ ସଫଳ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ରବି ମିଶ୍ରଙ୍କର ଜନ୍ମ 1954 ମସିହାରେ ଅକ୍ଟୋବର ମାସ 16 ତାରିଖ ଯାଜପୁର ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ। ରବି ମିଶ୍ର କଥାଚିତ୍ରରେ ଅଭିନୟ କରିବା ପରେ ଡିଡି ଓଡ଼ିଆରେ ପ୍ରଥମ ଧାରାବାହିକ କଲିକତି ଚେଙ୍କାରେ ସେ ଅଭିନୟ କରିଥିଲେ। ସେ ଡିଡି ଓଡ଼ିଆରେ 29ଟି ଧାରାବାହିକରେ ଅଭିନୟ କରିଥିଲେ। 1991 ମସିହାରେ ନୂଆ ବର୍ଷ ଅବସରରେ ଡିଡି ଓଡ଼ିଆର ଏକ କାର୍ଯ୍ୟକ୍ରମ ଦର୍ପଣରେ ଯଦୁମଣି ଭୂମିକା ରବି ମିଶ୍ରଙ୍କର ଅଭିନୟ ଜୀବନର ମୋଡ଼ ବଦଳାଇ ଦେଇଥିଲା। ତାଙ୍କ ଅଭିନୀତ ଗୋପାଳ ଭାଣ୍ଡ ଚଳଚ୍ଚିତ୍ର ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା ଏବଂ ସେହି ଚରିତ୍ର ନାମରେ ଖ୍ୟାତି ଲାଭ କରିଥିଲେ। ସେ ତାଙ୍କର ମୃତ୍ୟୁ ଯାଏଁ ଅଭିନୟ କରୁଥିଲେ। ତାଙ୍କ ମୃତ୍ୟୁ ବେଳକୁ ସେ ଜୀ ସାର୍ଥକର ହେ ପ୍ରଭୁ ନାମକ ଏକ ଧାରାବାହିକରେ ଜେଜେ ଭୂମିକାରେ ଅଭିନୟ କରିଥିଲେ। ରବି ମିଶ୍ରଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଲକ୍ଷ୍ମୀ ଅଭିସାର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା ଏବଂ ତାଙ୍କର ରବି ମିଶ୍ର 2021 ମସିହାରେ ଜାନୁଆରୀ ମାସ 20 ତାରିଖରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ସେ 19 ଜାନୁଆରୀ 2021 ଏକ ସୁଟିଂ ସେଟ୍‌ରେ ହୃଦଘାତ ହେବାର ଅଭିନୟ କରୁଥିବା ବେଳେ ତାଙ୍କ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ପରେ ତାଙ୍କୁ ରାତିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକର ଛାୟା ଖେଳିଯାଇଥିଲା ଏବଂ ସିଏ ହେଉଛନ୍ତି ଓଡ଼ିଶାର ଜଣେ ମହାନ କଳାକାର।